Hi, good morning. ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପିଟେ ଆଣିଛି ମୁଁ। ମୋତେ ଲାଗେ ଏଇଟା ପ୍ରାୟ ସମସ୍ତଙ୍କୁ, ଯେଉଁମାନେ ଆମିଷ ଖାଆନ୍ତି, ଏଇଟା ବହୁତ ପସନ୍ଦ ସମସ୍ତଙ୍କୁ। ଚିଙ୍ଗୁଡ଼ି ମାଛ କାହାକୁ ପସନ୍ଦ ନୁହେଁ କୁହନ୍ତୁ? ଆଜି ତାହେଲେ ବନେଇବା ଚାଲନ୍ତୁ ଜହ୍ନି, ଚିଙ୍ଗୁଡ଼ି ମାଛ ଆଉ ଆଳୁ। ସେତେବେଳେ ଗାଁରେ ରେସିପିଟା, ଚିଙ୍ଗୁଡ଼ି ମାଛ ନଦୀରୁ ଧରା ହେଲା ମାନେ ନିହାତି ନିହାତି ବନା ହେବ ସେତେବେଳେ ରେସିପିଟା। ଦେଖନ୍ତୁ ସାଙ୍ଗମାନେ, ଜହ୍ନିକୁ ମୁଁ ଛୋଟ ଛୋଟ ହାଫ୍ ସ୍କୋୟାର ହିସାବରେ, ହାଫ୍ ସର୍କଲ୍ ହିସାବରେ କାଟିଦେଲି। ତାପରେ ପିଆଜକୁ ଟିକେ କାଟିଦେଲି। କାହିଁକି ନା ସାଙ୍ଗମାନେ, ଚିଙ୍ଗୁଡ଼ି ଯେତେବେଳେ ପିଆଜ, କିଛି କିଛି ତରକାରୀ ମାଛ ହେଲା ମାନେ ଜାଣିଥିବେ, ମାନେ ତା'ର ଟେଷ୍ଟ ଗୋଟେ, ପରିବା ତରକାରୀ ଟେଷ୍ଟ ଟିକେ ଅଲଗା ହୁଏ। ତ ତେଣୁ ଏଇଟା ହେଉଛି ବାଡ଼ି ଜହ୍ନି, ବାଡ଼ିରେ ହେଇଥିଲା ଜହ୍ନି, ତ ଅବଭିୟସଲି ଭଲ ଲାଗିବ ଖାଇବା ପାଇଁ। ତେଣୁ ପିଆଜ କଟାକୁଟି ସବୁ ସାରିଦେଲି, ସାରିଲି। ଏବେ ଟମାଟୋ, ତାକୁ ବି ଛୋଟ ଛୋଟ କରି କାଟିଦେବି, କାହିଁକିନା ଚିଙ୍ଗୁଡ଼ି ମାଛରେ ଜହ୍ନି ସହିତ କମ୍ବିନେସନ୍ ଟମାଟୋ ପଡ଼ିଲେ ବହୁତ ଭଲ ଲାଗେ। ତେଣୁ ଆପଣ ବି ଥରେ ଟ୍ରାଏ କରିକି ଦେଖିବେ। ଏବେ ଦେଖନ୍ତୁ, ମୋର ପରିବା କଟା ସବୁ ସରିଗଲା। ପୁଣି କଡ଼େଇରେ, ଗୋଟେ କଡ଼େଇ ନେବି, କଡ଼େଇରେ ପୁଣି ତେଲ, ଚିଙ୍ଗୁଡ଼ି ମାଛ ଟିକେ ଭାଜିକି, ଅଳ୍ପ ଭାଜିକି ଚିଙ୍ଗୁଡ଼ି ମାଛକୁ ରଖିଦେବେ। ଚିଙ୍ଗୁଡ଼ି ମାଛ ଭାଜି ହେଇଗଲା ପରେ ତାକୁ ଗୋଟେ ଗିନାରେ କାଢ଼ିକି ରଖିଦେବେ। ଏଠି ମୁଁ ଚିଙ୍ଗୁଡ଼ି ମାଛକୁ ଭାଜିକି କାଟିଲି। ପୁଣି ସେଇ ଯେଉଁ ଚିଙ୍ଗୁଡ଼ି ମାଛ ଭଜା ଦେବି ତେଲରେ ମୁଁ ତେଜପତ୍ର ଆଉ ପିଆଜ, କଟା ପିଆଜ ପକାଇଦେବି। ସେଥିରେ ଟିକେ ସେ ପିଆଜ ଭାଜି, ପୁରା ମାନେ ବେଶୀ ଭାଜିବନି, ହାଲକା ବ୍ରାଉନ୍ କଲର୍ ହେବ। ହେଲେ ସେ ବ୍ରାଉନ୍ କଲର୍ ହେଲେ ସେ ପିଆଜର ଟିକେ ଟେଷ୍ଟଟା ଭଲ ଲାଗେ। ପୁରା ତାକୁ ଭାଜିବେନି, ଭାଜିଲେ ତା ଟେଷ୍ଟ ଟିକେ ଅଲଗା ପଳାଏ। ଏବେ ଜହ୍ନି, ଆଳୁ, ଟମାଟୋ ପକାଇଦେଲେ, ଏକା ସହିତ ସବୁ ପରିବା ପକାଇଦେବେ, ଦେଲେ ଭଲ ଲାଗେ। ପରିବା ପକାଇଦେବେ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ପକାଇଦେବେ। ତାକୁ ଟିକେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ସେ ଆସ୍ତେ ଆସ୍ତେ ସେ ଜହ୍ନିରୁ ପାଣି ବାହାରିବ। ଜମା ପାଣି ଦେବେନି। ଜହ୍ନିରୁ ଯେଉଁ ପାଣି ବାହାରିବ, ସେଥିରେ ସବୁ ପରିବା ସିଝିଯିବ। ତାପରେ ଆପଣ ଚିଙ୍ଗୁଡ଼ି ବି ଭଜା ହେଇଥାଏ, ଯେଉଁ ଚିଙ୍ଗୁଡ଼ି ମାଛ, ତାକୁ ନେଇକି ଆପଣ ସେଇ ଯେଉଁ ତରକାରୀରେ ପକାଇବେ। ତାପରେ ସୋରିଷ ବଟା ଅଳ୍ପ ଟିକେ ପକାଇବେ। ମୁଁ ପ୍ରିଫର୍ କରେ ସୋରିଷ ବଟା। ଯଦି କାହାକୁ ପସନ୍ଦ ନ ହେଉଛି, ତାହେଲେ ସୋରିଷ ବଟା ନ ପକାଇଲେ, ନ ପକାଇ ବି ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୋ ଘରେ ମୁଁ ପୋସ୍ତ ଦିଏ, ଯେହେତୁ ମୋ ଘରେ ପୋସ୍ତ ଆଭେଲେବଲ୍ ନଥିଲା, ତେଣୁ ସୋରିଷ ବଟା ତା ବଦଳରେ ଦେଇଛି। ତ ଆପଣ ବି ଏମିତି କରିକି ଦେଖନ୍ତୁ, ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ ମଜା ଲାଗିବ। ମୋର ଆଜି ଏ ରେସିପି ଆପଣମାନେ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣ ବି ଏମିତି ବନେଇ ଘରେ ଆରାମସେ ଖାଆନ୍ତୁ, ବହୁତ ଭଲ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଖାଇବା ଯଦି ଭଲ ଲାଗୁଥିବ, ମୋ ଖାଇବା ତିଆରି ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଟିକେ ଦେବେ, ଲାଇକ୍ ଟିକେ ଦେବେ।